चलित मास 27 तारीख में जातिर पिता महात्मा गांधी को ओडिशा आगमन शतवार्षिक पूरण होगाक जाउची। आमे सीधा सड़क आलोचना करिबा। आम सहित रघुनाथ गच्छिकार अछंती, महात्मा गांधी कौलिक पंडा, सहित आलोचना करिबा। आज्ञा, बर्तमान गोटे चर्चा चली, महात्मा गांधी पूरी आसीथिले, केते थोर पूरी आसीथिले, एवं निर्दिष्ट भाव में जेहेतु आपणकर जेजेबापा कौलिक पंडा थिले सेतेबेले, किभळि भाव में तथ्य कौन निर्दिष्ट उल्लेख रही है आपणक पाखरे, महात्मा गांधी श्रीमंदिर जाइ महाप्रभु दर्शन करछंती? निश्चित भाव में मुँ रघुनाथ गच्छिकार, ମନ୍ଦିର ଜଣେ ବରିଷ୍ଠ ସେବାୟତ ସହିତ ମୁଁ ଯାତ୍ରୀ କୌଳିକ, ଗୁଜୁରାତିମାନଙ୍କ ଯାତ୍ରୀ କୌଳିକ ପଣ୍ଡା ଅଟେ। ମହାତ୍ମା ଗାନ୍ଧୀ ତାଙ୍କ ଜୀବନ ଦଶା ଭିତରେ 1921-1938 ମସିହା ଭିତରେ 7 ଥର ଓଡ଼ିଶା ଭ୍ରମଣରେ ଆସିଛନ୍ତି ଏବଂ ଓଡ଼ିଶା ପରିଦର୍ଶନ କରିଛନ୍ତି। ତା ଭିତରୁ 1927-1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ଏବଂ ସେ ଓଡ଼ିଶା ଦର୍ଶନ ସମୟରେ ସେ ଜଗନ୍ନାଥ ମନ୍ଦିର ଭିତରକୁ ଯାଇଛନ୍ତି। ଜଗନ୍ନାଥ ମନ୍ଦିର ଭିତରେ ଗର୍ଭଗୃହରେ ମୋର ଜେଜେବାପା ଗୋପୀନାଥ ଗୋଚିକାର ତାଙ୍କୁ ଦର୍ଶନ କରାଇଛନ୍ତି ଏବଂ ଜଗନ୍ନାଥ ଦର୍ଶନ କଲାପରେ ମହାତ୍ମା ଗାନ୍ଧୀ ଅତ୍ୟନ୍ତ ପ୍ରୀତ ହୋଇ ଆମର ଗୁଜୁରାତି ଦସ୍ତଖତ ଖାତା ଯେଉଁ ଯାତ୍ରୀମାନଙ୍କର ଅଛି ସେଥିରେ ଦସ୍ତଖତ କରିଛନ୍ତି ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବବିହ୍ୱଳ ହେଲି ଏବଂ ଆନନ୍ଦ ପାଇଲି। ସେ ଜଗନ୍ନାଥଙ୍କ ଦର୍ଶନ ପରେ ତାଙ୍କ ଗୁଜୁରାତ ଦର୍ଶନ ଖାତାରେ ତାଙ୍କ ସ୍ୱ ହସ୍ତାକ୍ଷର ଏବଂ ଦସ୍ତଖତ ଆମ ପାଖରେ ଦସ୍ତାବିଜ ହିସାବରେ ଅଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚର୍ଚ୍ଚା ଚାଲିଛି ମହାତ୍ମା ଗାନ୍ଧୀ ପୁରୀ ଆସିନାହାନ୍ତି, ଏକଥା କହିଛନ୍ତି ରାଜ୍ୟସଭାର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଜାତିର ପିତା ମହାତ୍ମା ଗାନ୍ଧୀ ପୁରୀ ଆସିନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ମହାତ୍ମା ଗାନ୍ଧୀ ପୁରୀ ଆସିଥିଲେ, ଆପଣଙ୍କ ଜେଜେବାପା ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ, ଶ୍ରୀମନ୍ଦିର ଗର୍ଭଗୃହକୁ ନେଇ ଦର୍ଶନ କରାଇଥିଲେ, ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିବୃତ୍ତି ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ହଁ, ନିଶ୍ଚିତ ଭାବରେ ମୁଁ ଗତ କାଲିର ଯେଉଁ ପାର୍ଲାମେଣ୍ଟରେ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ରାଜ୍ୟସଭାରେ ଯେଉଁ ବିବୃତ୍ତି ଦେଇଛନ୍ତି ତାକୁ ମୁଁ ନିଜେ ଦେଖିଛି, ସେ ବାଇଟା ଦେଖିଛି ଏବଂ ତା କ୍ଲିପ୍ ମୋ ପାଖେ ଅଛି। ମୁଁ ଦୁଃଖିତ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳିଆ ଜଣେ ବରିଷ୍ଠ ସଂସଦ ଏଇ ପ୍ରକାରର କହିବା ଉଚିତ ନୁହଁ। ସିଏ କହିଛନ୍ତି ଯେ ମହାତ୍ମା ଗାନ୍ଧୀ ପୁରୀ ଆସିଛନ୍ତି କିନ୍ତୁ ମନ୍ଦିର ଭିତରକୁ ଯାଇନାହାନ୍ତି, ଦର୍ଶନ କରିନାହାନ୍ତି ଏବଂ ମନ୍ଦିର ବାହାରୁ ଯେହେତୁ ହରିଜନମାନଙ୍କୁ ଛଡ଼ାଯାଇନି ସେ ଫେରି ଆସିଛନ୍ତି। ଏଇ ଏ ପ୍ରକାର ବିବୃତ୍ତି ଅତ୍ୟନ୍ତ ଦୁଃଖଦାୟକ ଅଟେ। ମୋ ପାଖେ ଯେଉଁ ରେକର୍ଡ଼ ଅଛି ସେ ରେକର୍ଡ଼ ଅନୁସାରେ ମହାତ୍ମା ଗାନ୍ଧୀ ତାଙ୍କ ପରିବାର ସହିତ ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ମୋର ଜେଜେବାପା ତାଙ୍କୁ ନେଇ ମନ୍ଦିର ଭିତରେ ଦର୍ଶନ କରାଇଛନ୍ତି। ତେଣୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଭାବରେ ମନ୍ଦିର ଦର୍ଶନ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ଦର୍ଶନ କରିନାହାନ୍ତି କିନ୍ତୁ ପ୍ରଥମ ଥରକ ସେ ମନ୍ଦିର ଦର୍ଶନ କରିଛନ୍ତି। ପାଖାପାଖି କେତେ ଥର ଖଣ୍ଡେ ମହାତ୍ମା ଗାନ୍ଧୀ ପୁରୀ ଆସିଥିଲେ ଏବଂ କେତେ ଥର ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି, ନା ସେଇ ଗୋଟିଏ ଥର ଯାଇଥିଲେ? ମହାତ୍ମା ଗାନ୍ଧୀ ତାଙ୍କ ଜୀବନ ଦଶା ଭିତରେ 1938 ମସିହା ଏବଂ 1921 ମସିହା ମଧ୍ୟରେ 7 ଥର ପୁରୀ ଆସିଛନ୍ତି, 7 ଥର ଓଡ଼ିଶା ଭ୍ରମଣରେ ଆସିଛନ୍ତି। ତା ଭିତରୁ ପୁରୀର ଅଛି ଆପଣଙ୍କ କିଛି ପୁରୀ ଆସିଛନ୍ତି ଏବଂ ଅନ୍ୟ ଭଦ୍ରକ ଏବଂ ବାଲେଶ୍ୱର ଯାଇଛନ୍ତି। ତା ଭିତରୁ କେବଳ 1921 ମସିହା ମାର୍ଚ୍ଚ 37 ତାରିଖ ଦିନ ସେ ପୁରୀ ମନ୍ଦିରକୁ ଯାଇକି ଜଗନ୍ନାଥ ଦର୍ଶନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ପୁରୀ ରେଳ ଷ୍ଟେସନ୍ରେ ଯେଉଁ ଫଳକଠି ଲାଗିଛି, ଯେଉଁ ମହାତ୍ମା ଗାନ୍ଧୀଙ୍କର ଜାତିଆଣ ଆକ୍ଷେପକୁ ନେଇ ଗୋଟେ ବିବାଦ ସୃଷ୍ଟି ହୋଇଛି, ଯେଉଁ ଫଳକରେ ସିଧାସଳଖ ଲେଖା ହୋଇଛି ଯେ ହରିଜନ ସମ୍ପ୍ରଦାୟର ଲୋକମାନଙ୍କ ପ୍ରବେଶ ନିଷେଧ ରହିଛି ଶ୍ରୀମନ୍ଦିର ଭିତରେ, ସେଥିପାଇଁ ମହାତ୍ମା ଗାନ୍ଧୀ ଶ୍ରୀମନ୍ଦିର ନ ଯାଇ ଫେରି ଯାଇଥିଲେ ଏବଂ ସାଙ୍ଗରେ କସ୍ତୁରବା ଏବଂ ତାଙ୍କ ସେକ୍ରେଟାରୀ ମଧ୍ୟ ଯେଉଁ ଶ୍ରୀମନ୍ଦିର ପଳେଇଥିଲେ ତାଙ୍କୁ ସେମାନେ ଗାଳିମନ୍ଦ ମଧ୍ୟ ମହାତ୍ମା ଗାନ୍ଧୀ କରିଥିଲେ, ଏକଥାର କେତେ ସତ୍ୟତା ରହିଛି ଏବଂ ଯେଉଁ ଜାତିଆଣ ଆକ୍ଷେପ ହୋଇଛି ପୁରୀ ରେଳ ଷ୍ଟେସନ୍ ଭଳିଆ ସମ୍ବେଦନଶୀଳ ଜାଗାରେ ଆପଣ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ପୁରୀ ରେଳ ଷ୍ଟେସନରେ ଯେଉଁ ଜାତିଆଣ ଆକ୍ଷେପ ନେଇ ଯେଉଁ ଫଳକ ଲଗାଯାଇଛି ତା ଦୁଃଖଦାୟକ, କାରଣ ମହାତ୍ମା ଗାନ୍ଧୀ ନିଜେ ମନ୍ଦିର ପରିଦର୍ଶନ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମହାତ୍ମା ଗାନ୍ଧୀ ଡେଲାଙ୍ଗରେ ମିଟିଂ ହୋଇଥିଲା ସେ ସମୟରେ କସ୍ତୁରବା ଆସିକରି ମନ୍ଦିର ପରିଦର୍ଶନ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ତାଙ୍କୁ ଆଶ୍ରମରୁ ବାହାର କରିଦେଇଥିଲେ ଏବଂ ତାଙ୍କ ସହିତ ମହାଦେବ ଦେଶାଇ ଯିଏ ଥିଲେ ତାଙ୍କୁ ମଧ୍ୟ ସେ ଆଶ୍ରମରୁ ବାହାର କରିଥିଲେ ଏବଂ 7 ଦିନ ଧରି ସେମାନେ ଆଶ୍ରମ ବାହାରେ ରହିଥିଲେ। ଏଇ ବିଷୟଟା ସତ୍ୟ ଅଟେ, କିନ୍ତୁ ମହାତ୍ମା ଗାନ୍ଧୀ 1921 ମସିହାରେ ମନ୍ଦିର ପରିଦର୍ଶନ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ମନ୍ଦିର ପରିଦର୍ଶନ କରିନଥିଲେ। ରେଳ ଷ୍ଟେସନରେ ଯେଉଁ ଲେଖା ହେଇଛି ଯେ ହରିଜନ ପ୍ରବେଶ ନ କରିବାରୁ ମହାତ୍ମା ଗାନ୍ଧୀ ମନ୍ଦିରକୁ ଯାଇନଥିଲେ, ଏହି ପ୍ରକାର ଜାତିଆଣ ଭାବରେ ଫଳକ ଲେଖାଯିବା ଉଚିତ ନୁହଁ, କାହିଁକିନା ଜଗନ୍ନାଥ ମନ୍ଦିର ମଧ୍ୟରେ ସମସ୍ତଙ୍କ ସେବାୟତ ଅଛି, ଏଠାରେ ଭୋଇ ସେବାୟତ ଏବଂ ହରିଜନ ସେବାୟତ ମଧ୍ୟ ସେବାୟତ ଅଟନ୍ତି, ତେଣୁକରି ଏହି ପ୍ରକାର ଜାତିଆଣ ଆକ୍ଷେପ ଭାବ ରଖିବା ଉଚିତ ନୁହେଁ। ଆପଣ ଡିମାଣ୍ଡ କରିବେ କି ସେ ଫଳକକୁ ତୁରନ୍ତ ହଟାଯାଉ, କାରଣ ଗୋଟେ ସମସ୍ତ ପର୍ଯ୍ୟଟକ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ସମସ୍ତଙ୍କ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି? ନିଶ୍ଚିତ ଭାବରେ ସେ ଫଳକ ହଟାଇବା ପାଇଁ ଆମର ଦାବି ସବଳ ରହିଅଛି, ପୁରୀବାସୀଙ୍କ ଦାବି ସବଳ ରହିଅଛି, କାହିଁକିନା ଏଇଟା ଗୋଟେ ଭୁଲ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛି ଯେ ମନ୍ଦିର ଭିତରକୁ ହରିଜନକୁ ଛଡ଼ାଯାଉନଥିଲା କି ଛଡ଼ାଯାଉନି, କିନ୍ତୁ ପ୍ରଥମରୁ ହରିଜନମାନେ ମନ୍ଦିରକୁ ଯାଉଛନ୍ତି ଏବଂ ମନ୍ଦିର ମଧ୍ୟରେ ଭୋଇ ସେବାୟତ ଏବଂ ହରିଜନ ସେବାୟତଙ୍କ ସେବା ମଧ୍ୟ ଅଛି।
निहाज भाव में आम सहित थे कौलिक पंडा महात्मा गांधी कौलिक पंडा थे जेजेबापा महात्मा गांधी जो समय पुरी आसते श्रीमंदिर भितर को नहीं अत्यंत महात्मा गांधी महाप्रभु को दर्शन कर भाव विहल होते तो निश्चित भाव में जो 27 तारीख में ओडिशा आगमन करते महात्मा गांधी जहाँ शतवार्षिक पूरण कर राज्य सरकार हूँ विभिन्न संगठन हूँ जो अति बेस आडंबर भाव में पूरण करेंगे पूरी भिडियो जन सनातन आलोकाश दोष अर्गस न्यूज़।